ନମସ୍କାର ଜୟ ଜଗନ୍ନାଥ ସ୍ୱାମୀନାରାୟଣ ପଥଗାମୀ ଭବତମେ ହୋ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା। ତ ଆଜି ଆପଣମାନେ ଜାଣିଛନ୍ତି ହାପି ମକର ସଂକ୍ରାନ୍ତି, ସେଇ ମହାଦେବଙ୍କର ଆଜି ଯାତ୍ରା। ତ ଆମେ ଆଜି ଆସିଛୁ କିଆଧର, ତ ଖଣ୍ଡପଡ଼ା କିଆଧର ଆପଣମାନେ ଜାଣିଥିବେ। ଦେଖନ୍ତୁ ପ୍ରଭୁ ଶ୍ରୀ ରଘୁନାଥଙ୍କର ମୂର୍ତ୍ତି ବର୍ତ୍ତମାନ କିଭଳି ବନାଉଛନ୍ତି। କିଆଧରରେ ବର୍ତ୍ତମାନ ନାଟକ ଆମର ଇନ୍ଦ୍ରଜିତ ନାଟକ ପରିବେଷଣ ହେବ। ଆପଣମାନେ ଯଦି ଚାହୁଁଛନ୍ତି ନିଶ୍ଚୟ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ କିଆଧରରେ। ତ ଦେଖନ୍ତୁ ମୁଁ ଟୋଟାଲ ଏରିଆ ଦେଖାଇଦେବି ଆପଣମାନଙ୍କୁ, କିଭଳିଆ ଏରିଆରେ କେମିତି ଠାକୁରଙ୍କ ଫଟୋ ଅଛି, କିଭଳିଆ ମୂର୍ତ୍ତି ସଜ୍ଜିତ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଟୋଟାଲ ଯଦି ଆପଣମାନେ ଆମ ଲୁଣିସିଆ ଯାତ୍ରା ପାର୍ଟିକୁ ଭଲ ପାଉଛନ୍ତି, ଆମର 6 ଖଣ୍ଡ ବହି, ତ ଆପଣମାନେ ଆସିକି ନିଶ୍ଚୟ ଯୋଗାଯୋଗ କରନ୍ତୁ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣମାନେ ଦେଖିବେ। 6ଟି ବହି ଇନ୍ଦ୍ରଜିତ ବଧ, ବାଳିବଧ, ମହିରାବଣ ବଧ, ରାମଜନ୍ମ, ସୀତାଚୋରୀ, ଲବକୁଶ ଜନ୍ମ। ଚାହୁଁଛନ୍ତି ଯାତ୍ରା ନେବା ପାଇଁ ତାହେଲେ ନମ୍ବର ମୋର ଅଛି, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ଦେଇଦେବି। ଆଉ ନମ୍ବର ଗୁଡ଼ାକ ଦେଉଛି 9348-6963। ନମ୍ବରରେ କଣ୍ଟାକ୍ଟ କରିବେ। ଦେଖନ୍ତୁ କିଭଳିଆ ଜିନିଷ, ପୁରା ଜଙ୍ଗଲ ସାଇଡ଼ରେ ଟିକିଆ ଝର, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି। ଆପଣମାନେ ଯଦି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି ପ୍ରତ୍ୟେକ ଜାଗା ପ୍ରତ୍ୟେକ ଏରିଆରେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଏରିଆର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି ସବୁ ଜାଗାର। ଦେଖନ୍ତୁ ଏରିଆଟି ବହୁତ ସୁନ୍ଦର, କିଆଝର ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା କିଆଝର। ତ ଆପଣମାନେ ଆସନ୍ତୁ ଏଠି ନାଟକ, ଆମର ଇନ୍ଦ୍ରଜିତ ବଧ ନାଟକ ଦେଖିବେ, କିଭଳିଆ ଜାଗା, ପ୍ରଭୃତି ପରିବେଶ, ସୁନ୍ଦର ପରିବେଶ। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗେ ବୋଲି ମୁଁ ଭାବୁଛି। କିଆଝର ଗୋଛାବାରି, ତ ଶତ୍ରୁଘ୍ନ ଶତ୍ରୁଘ୍ନ ଶତ୍ରୁଘ୍ନ।
निश्चय भिडियो देखु शेष पर्यंत आपंक तो देखेली पुष्करणी भी देखु कि सुंदर पुष्करणी अच्छी गोटे भी यज्ञ कार्यक्रम चली बहुत सुंदर परिवेश तो मनोलोभा दृश्य आपण मैंने देखिए एमती गोटे गोटे जगह देखापी तो निश्चय भिडियो टी देखिए आम चैनल को लाइक करूँ सेयार करूँ कमेंट करूँ तो आर मसर अच्छी आम तीर्तोल केन्द्रापड़ा बालेश्वर निश्चय आपण मेठाकर भिड मुझे तीर्तोल भी अच्छे आर मस तो आपण सब एरिया भिडियो देवी आपर से भल पाइबा सपोर्ट निहाती आवश्यक मनोज भाई को जब भल पाँच मनोज भाई चैनल को मनोज भाई यात्रा परिवार को लाइक शेयर कमेंट सब्सक्राइब करूँ आम चैनल टीम को तो निश्चय आपण मानक मुझे अच्छी आपण मैंने भी आम साथी रुँ रही जय जगन्नाथ जय बाबा गड़ीकेश्वर जय भोला शंकर।